ଜଟିଳତା ସଙ୍ଗୀତ ଓ ପଶୁପକ୍ଷୀଙ୍କ ପାଇଁ ରହିଛି ତାଙ୍କର ଅମାପ ଭଲ ପାଇବା। ବଂଶୀରେ ସେ ଯେଭଳି ସୁମଧୁର ମୂର୍ଚ୍ଛନା ତୋଳିପାରନ୍ତି, ସେଭଳି ଭାବେ ଜୀବେ ଦୟାର ଉଚ୍ଚ ଭାବନା ହୃଦୟରେ ସାଇତି ରଖିପାରନ୍ତି। ହାରମୋନିୟମରେ ସୁର ବାନ୍ଧି ସେ ଯେଭଳି ସୁଲଳିତ ସ୍ୱର ତୋଳି ଜାଣନ୍ତି, ଠିକ୍ ସେହିଭଳି ବିପଦରେ ପଡ଼ିଥିବା ସାପକୁ ସୁରକ୍ଷା କରି ଉଭୟ ସାପ ଓ ଗୃହକର୍ତ୍ତାଙ୍କ ଭୟ ଦୂର କରନ୍ତି। କଳା, ସଙ୍ଗୀତ ଓ ବନ୍ୟଜନ୍ତୁ ସୁରକ୍ଷାକାରୀ ଭାବେ ଲୋକଙ୍କ ହୃଦୟ ଜିଣିଥିବା ବହୁମୁଖୀ ଏହି ପ୍ରତିଭାଧାରୀ ହେଉଛନ୍ତି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ମୃତ୍ୟୁଞ୍ଜୟ ସୁତାର। ମୃତ୍ୟୁଞ୍ଜୟ ଇଞ୍ଜିନିୟରିଂ ପରେ ଚାକିରି ନକରି କଳା, ସଙ୍ଗୀତ ଓ ସମାଜସେବା କ୍ଷେତ୍ରରେ ପ୍ରସିଦ୍ଧି ଅର୍ଜନ କରିଛନ୍ତି। ତାଙ୍କର ପିତା ଡାକ୍ତର ମୁରଲୀଧର ସୁତାର କୁହନ୍ତି, ମୃତ୍ୟୁଞ୍ଜୟ ପାଠ ଅପେକ୍ଷା ମ୍ୟୁଜିକ୍ ପ୍ରତି ଅଧିକ ଆକର୍ଷିତ। ଘରେ ଯେତେବେଳେ ଥାଏ ବଂଶୀ, ହାରମୋନିୟମ, ଗିଟାର, କିବୋର୍ଡ ବଜାଇ ଶବ୍ଦରେ ସୃଷ୍ଟି କରେ ଯାଦୁ। ସାପମାନଙ୍କୁ ଉଦ୍ଧାର କରିବା ଦିଗରେ ତାର ରହିଛି ବିଶେଷ ଆଗ୍ରହ। ପଡ଼ୋଶୀ ପଞ୍ଚାନନ ଜେନା କୁହନ୍ତି, ମୃତ୍ୟୁଞ୍ଜୟ ପରୋପକାରୀ, ତାର ସମାଜ ପ୍ରତି ରହିଛି ବିଶେଷ ଅବଦାନ। ପିଲାଦିନରୁ ତାର ତ ପାଠଠାରୁ ବେଶୀ ମ୍ୟୁଜିକ୍ ପ୍ରତି ଆକର୍ଷଣ ଥିଲା ଏବଂ ସେ ଯେତେବେଳେ ଭୁବନେଶ୍ୱରରେ ଇଞ୍ଜିନିୟରିଂ କରୁଥିଲା ସେହି ସମୟରେ ସଙ୍ଗୀତ ମହାବିଦ୍ୟାଳୟରେ ସବୁବେଳେ ଯାଇ ବୁଲାବୁଲି କରେ ଏବଂ କିଛି ସଙ୍ଗୀତଜ୍ଞମାନଙ୍କ ସହିତ ତାର ମିଶିବା ଦ୍ୱାରା ସଙ୍ଗୀତ ପ୍ରତି ତାର ଆକର୍ଷଣ ସୃଷ୍ଟି ହେଲା ଏବଂ ସେଦିନଠୁ ସେ ବିଶେଷ ପାଠଠାରୁ ସଙ୍ଗୀତ ପ୍ରତି ଆକୃଷ୍ଟ ହେଲା ଏବଂ ବିଭିନ୍ନ ମ୍ୟୁଜିକ୍ ଯନ୍ତ୍ରପାତି ଯଥା ବଂଶୀ, ହାରମୋନିୟମ, କିବୋର୍ଡ଼, ଗିଟାର ସବୁ ପ୍ରକାର ଯନ୍ତ୍ରପାତି ଆଣି ବଜାବଜି କରେ ଏବଂ ବଂଶୀ ମଧ୍ୟ ଭଲ ବଜାଏ। ତା'ର ସମାଜ ପ୍ରତି ବହୁତ ଅବଦାନ ବି ଅଛି, ସେ ସଙ୍ଗୀତ ପ୍ରିୟ ଏବଂ ପରୋପକାର ବି ବହୁତ ସେ କରିବା ପାଇଁ ଆଗ୍ରହୀ ଏବଂ ବିଭିନ୍ନ ଜାଗାରେ ସାପ ଯଦି ବିଷାକ୍ତ ସାପ କାହା ଘରେ ପଶୁଛି ସେ ଖବର ପାଇଲା ମାନେ ସାଙ୍ଗେ ସାଙ୍ଗେ ଯିବ, ଯାଇକି ସାପକୁ ଧରିକି ଆଣିକି ଅନ୍ୟଆଡ଼େ ଛାଡ଼ିଦିଏ, ଟଙ୍କାଟେ ବି କାହା ପାଖରୁ ସେ ଦିଏ। ମୃତ୍ୟୁଞ୍ଜୟଙ୍କ କଣ୍ଠରୁ ନିଃସୃତ ହେଉଛି ସୁନ୍ଦର ଏକ ସଙ୍ଗୀତ। ହାରମୋନିୟମର ସ୍ୱରରେ ସେ ଏହାକୁ ଅଧିକ ଶ୍ରୁତି ମଧୁର କରୁଛନ୍ତି। କେବଳ ହାରମୋନିୟମ ନୁହେଁ, ବଂଶୀ, କିବୋର୍ଡ, ଗିଟାରରୁ ସୁମଧୁର ଶବ୍ଦ ତୋଳିବାରେ ମାହିର ପାଲଟିଛନ୍ତି ସିଏ। ପୂର୍ବରୁ ରାଜ୍ୟର ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ଅସୀମା ପଣ୍ଡା ଓ ଦୀପ୍ତିରେଖା ପାଢ଼ୀଙ୍କ ସହିତ ଗୀତ ଗାଇଥିବା ମୃତ୍ୟୁଞ୍ଜୟ ସାପ ସୁରକ୍ଷା ଦିଗରେ ମଧ୍ୟ ବେଶ୍ ରୁଚି ଦେଖାନ୍ତି। କାହା ଘରେ କି କେଉଁ ଗାଁରେ ସାପ ଆତଙ୍କ ଥିବା ଖବର ପାଇଲେ ସେ ନିଜ ଖର୍ଚ୍ଚରେ ପହଞ୍ଚି ସାପକୁ କ୍ଷତି ନହେଲା ଭଳି କୌଶଳରେ ଉଦ୍ଧାର କରି ନିରାପଦ ସ୍ଥାନରେ ଛାଡ଼ି ଦିଅନ୍ତି। ମୃତ୍ୟୁଞ୍ଜୟ କୁହନ୍ତି, ସେ ଏହାକୁ ପଡ଼ୋଶୀ କେନ୍ଦୁଝର ଜିଲ୍ଲାର ଖୋକା ସାର୍ଙ୍କ ନିକଟରେ ବର୍ଷେ ତାଲିମ ନେଇ ଶିଖିଥିଲେ। ଅଧିକ ସାପକୁ ଉଦ୍ଧାର ଲକ୍ଷ୍ୟ ରଖିଥିବା ମୃତ୍ୟୁଞ୍ଜୟ ବିନା ପାରିଶ୍ରମିକରେ ଉଦ୍ଧାର କରନ୍ତି ସାପ। ମୁଁ ସବୁ ପଶୁପକ୍ଷୀମାନଙ୍କୁ ଭଲ ପାଏ, ମୁଁ ସବୁ ପଶୁପକ୍ଷୀମାନଙ୍କୁ କେମିତି ଉଦ୍ଧାର କରିପାରିବି, ତାଙ୍କ ପ୍ରତି ହେଉଥିବା କ୍ରୁଏଲିଟିଟାକୁ କେମିତି କମେଇ ପାରିବି ସେଇଟା ମୁଁ ଭାବେ। ତା ସବୁ ପଶୁପକ୍ଷୀମାନଙ୍କ ଭିତରେ ଯେହେତୁ ସାପ ଆସେ ସେଇଟା ମୋତେ ସୁବିଧା ହୁଏ ରକ୍ଷା କରିବା ପାଇଁ, ଏପଟା ଧରିକି ମୁଁ ପଇସା ଆଣେନି। ମୁଁ ଭାବେ ବରଂ ମୋ ଉପରେ ବରଂ ପଇସାର ପ୍ରେସରଟା ପଡ଼ୁ, ଲୋକଙ୍କ ଉପରେ ଗୋଟେ ଗରିବ ଲୋକ ଗୋଟେ ସାଧାରଣ ଲୋକ ଉପରେ ପଇସାର ପ୍ରେସର ନ ପଡ଼ୁ, ଯାହାଦ୍ୱାରା କି ମୋତେ ସିଏ ଅଧିକା ଲୋକ ଡାକିପାରିବେ ଆଉ ମୁଁ ସାପଟାକୁ ଉଦ୍ଧାର କରିପାରିବି, କାରଣ ଆମ ଲକ୍ଷ୍ୟ ହେଉଛି ସାପ ଉଦ୍ଧାର କରିବା। କଳା, ସଙ୍ଗୀତ ଓ ସମାଜସେବାରେ ରୁଚି ରଖୁଥିବା ମୃତ୍ୟୁଞ୍ଜୟ ନିଶ୍ଚିତ ଭାବେ ଯୁବବର୍ଗଙ୍କ ପାଇଁ ପ୍ରେରଣା ଓ ଅନୁକରଣୀୟ ବ୍ୟକ୍ତିତ୍ୱ। ଭଣ୍ଡାରୀ ପୋଖରୀରୁ ସତ୍ୟଜିତ ନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।